ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁର ସମ୍ପର୍କିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ବୁଲା କୁକୁରକୁ ନେଇ ମଧ୍ୟ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ନେଇ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଯେହେତୁ ଆମେ ଦେଖିବା ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର, ଆପଣଙ୍କର ପବ୍ଲିକ୍ ପ୍ଲେସ୍ ଗୁଡ଼ାକରେ କୁକୁର ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଯେଉଁ ଦାୟିତ୍ୱ ଅର୍ବାନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ଜନଗହଳିପୂର୍ଣ୍ଣ ସ୍ଥାନରୁ ସେମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ତାକୁ ରଖିବା ଏବଂ ବିଶେଷ କରି ଯେଉଁମାନେ ଡଗ୍ ଲଭର୍ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ ଏଣେ ତେଣେ ଯଦି ଆମେ ଖାଇବାକୁ ଦେବା, ବିଭିନ୍ନ ପବ୍ଲିକ୍ ସ୍ଥାନରେ ଦେବା, ଯେତେବେଳେ ସେମାନେ ଖାଇବା ନ ପାଉଛନ୍ତି, ହିଂସ୍ର ମଧ୍ୟ ହେଇଯାଉଛନ୍ତି ଏବଂ ଆଗରୁ ସୁପ୍ରିମକୋର୍ଟର ଯେଉଁ ନିୟମ ମଧ୍ୟ ଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ଯେମିତି ଆଜି ଆମେ ଦେଖୁଛେ, ବିଭିନ୍ନ ଜାଗାରେ ପବ୍ଲିକ୍ ପ୍ଲେସ୍ରେ ମାଛ ମାଂସ କାଟିବା ଏବଂ ସେମାନଙ୍କୁ ଖାଇବାକୁ ଦେବା, ଯାହାଫଳରେ କି ସେମାନେ ସେଗୁଡ଼ାକୁ ଖାଇଲା ପରେ ଆହୁରି ହିଂସ୍ର ହେଇ ଉଠୁଛନ୍ତି, ଲୋକମାନଙ୍କୁ ଆକ୍ରମଣ କରିବାର ମଧ୍ୟ ସେ ପଛଉନାହାନ୍ତି। ତେଣୁ ଏଇସବୁ ପଦକ୍ଷେପ ଗୁଡ଼ିକୁ, ଏଇସବୁକୁ ଦୃଷ୍ଟିରେ ରଖି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯେଉଁଟା ଆପଣ କହିଲେ, ଆକ୍ରମଣକାରୀ କୁକୁର ଯଦି ବାହାର କରିବା, ଯେଉଁମାନଙ୍କୁ ଆମେ କୁକୁରମାନେ ଅଧିକ ଆକ୍ରମଣାତ୍ମକ ହେଇସାରିଛନ୍ତି, ସେମାନଙ୍କୁ ଯେଉଁମାନେ ଜଳାନ୍ତକ ରୋଗରେ ମଧ୍ୟ ଅଛନ୍ତି, ତାଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ନେଇ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ହେଉଛି ମ୍ୟୁନିସିପାଲିଟିର, ପ୍ରତ୍ୟେକ ଅର୍ବାନର ଏଇ ଦାୟିତ୍ୱ ରହିଛି ଏବଂ ଆମ ଡିପାର୍ଟମେଣ୍ଟ ତାଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ଏଇସବୁ କରିବାର ଦାୟିତ୍ୱ ଆମ ବିଭାଗର ରହିଛି। ନିଶ୍ଚିତ ଭାବରେ ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ସମସ୍ତେ ମଧ୍ୟ ମାନିବା ଉଚିତ ଏବଂ ତା ପାଇଁ ଯାହା ପଦକ୍ଷେପ ହେବ, ବିଭାଗ ତାକୁ ଆମ ବିଭାଗ ଗ୍ରହଣ କରିବ, ଅର୍ବାନ୍ ଡିପାର୍ଟମେଣ୍ଟ ସହିତ ମିଶି କାମ କରିବ। ଯେଉଁଭଳି ଭାବରେ ସେଇ କୁକୁରମାନଙ୍କର ଯତ୍ନ, ତାଙ୍କ ସ୍ଥାୟିତ୍ୱ, ତାଙ୍କର ଖାଇବା ପିଇବା ଏବଂ କିପରି ଯେଉଁମାନେ ହିଂସ୍ର ଅଛନ୍ତି, ଯେଉଁମାନେ ଆକ୍ରମଣାତ୍ମକ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କିପରି ପ୍ରତିରୋଧ କରାଯିବ, ସେଇ ଦିଗରେ ମଧ୍ୟ ବିଭାଗ ଚିନ୍ତା କରୁଛି। କେବେଠୁ କିଛି ଆରମ୍ଭ ହେବ ପ୍ରକ୍ରିୟା? କିଛି ବିଭାଗ ଚିନ୍ତା କରୁଛି କେବେଠୁ? ନା, ଦେଖନ୍ତୁ, ଏଇ କାମ ତ ଆଗରୁ ମଧ୍ୟ ଜାରି ରହିଛି। ଏଇ ଯେଉଁ କାମ, ଏଇଟା ଆଜିକା କାମ ନୁହଁ। ଆଗରୁ ମଧ୍ୟ ଆମ ବିଭାଗ ସେଇ ଯେଉଁ ବୁଲା କୁକୁର ଆଣିବା, ତାଙ୍କୁ ବନ୍ଧ୍ୟାକରଣ କରିବା, ଟୀକାକରଣ କରିବା ଏବଂ ସେମାନେ ଯେଉଁ ଷ୍ଟ୍ରେ ଡଗ୍ ଅଛନ୍ତି, ସେମାନଙ୍କର ମଧ୍ୟ ଥଇଥାନ ଦିଗରେ ଆମ ବିଭାଗ କାମ କରୁଛି ଏବଂ ମ୍ୟୁନିସିପାଲିଟି ଯେତେବେଳେ ଅର୍ବାନ୍ ଡିପାର୍ଟମେଣ୍ଟ ମିଶିବ, ଆହୁରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଆଗକୁ ଏ କାମ ଆହୁରି ଆଗକୁ ଆମେ ଭଲ ମାତ୍ରାରେ କରିପାରିବୁ, ଉଭୟ ମିଳିତ ଭାବରେ। ଯୋଉ ମିଳିତ ବିଭାଗ। ବନ୍ଧ୍ୟାକରଣ କଥା କୁହାଯାଉଥିଲା, ଏ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ମାରିବା କଥା କୁହାଯାଉଛି। ଯୋଉମାନେ ଅତ୍ୟଧିକ ହିଂସ୍ର, ପାଗଳ, ଯୋଉ ଲୋକଙ୍କୁ କାମୁଡୁଛନ୍ତି, କାରଣ ସାରା ରାଜ୍ୟରେ, ଆମ ରାଜ୍ୟରେ 2.5 ବର୍ଷରେ 6 ଲକ୍ଷ ଲୋକଙ୍କୁ କୁକୁର କାମୁଡିଛନ୍ତି। ନାଇଁ, ସେଇ ନିଶ୍ଚିତ କ୍ଷେତ୍ରରେ ଭାବରେ କିଭଳି ଏଇ ଯେଉଁ ଚିନ୍ତାଜନକ କଥା ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ। ଏମାନେ କାହିଁକି ହିଂସ୍ର ହେଉଛନ୍ତି? କାହିଁକି ଏମାନେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି? ତାର ମଧ୍ୟ ଆମେ କାରଣ ଖୋଜି ପାଇଛେ ଯେ ବିଭିନ୍ନ ଜାଗାରେ ତାଙ୍କୁ ଖାଇବାକୁ ଦେବା, ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ସେମାନଙ୍କୁ ଯେଉଁ ମାଛ ମାଂସ ଇତ୍ୟାଦି ଇତ୍ୟାଦି ଆମେ ତାକୁ ରକ୍ତାମୁଖୀ କରିଦେଉଛେ, ଯାହାଫଳରେ ସେମାନେ ହିଂସ୍ର ହୋଇ ଉଠୁଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କି ଏଇଭଳି କାର୍ଯ୍ୟ କରିବେ, ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ। ଆମେ ଡଗ୍ ଲଭରମାନଙ୍କୁ ମୋ ନିବେଦନ ରହିବ, ସେମାନେ ତାଙ୍କୁ ସଠିକ୍ ଜାଗାରେ ଖାଇବା ପିଇବା ଦିଅନ୍ତୁ, କୁକୁରକୁ ଭଲ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ପବ୍ଲିକ୍ ପ୍ଲେସ୍ରେ ସବୁ ଜାଗାରେ ଏଭଳି ଆମେ କରିପାରିବା ନାହିଁ।